ଜଟଣୀରେ ଦ୍ୱିତୀୟ ପଥ ଉତ୍ସବ ଆୟୋଜନ ହୋଇଛି। ପଥ ଉତ୍ସବ ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେଉଛନ୍ତି ଜଟଣୀବାସୀ। ଏ ପଥ ଉତ୍ସବରେ ହାରାହାରି 100ରୁ ଉର୍ଦ୍ଧ୍ୱ ଇଭେଣ୍ଟକୁ ନେଇ ସାମିଲ ହୋଇଛନ୍ତି ଜଟଣୀ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ସଂସ୍ଥାର ଭାଇ ଭଉଣୀମାନେ। ଏ ପଥ ଉତ୍ସବ ହରିଭାଇନା ଛକଠାରୁ ମହୁଲଗୁଡ଼ିଆ ଛକ ପର୍ଯ୍ୟନ୍ତ ଇଭେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ କ୍ରିକେଟ, ବାସ୍କେଟବଲ, କରାଟେ, ୟୋଗା, ବାଘ ନାଚ, ଘୋଡ଼ା ନାଚ, ପାଇକ ଆଖଡ଼ା ଏବଂ ବିଭିନ୍ନ କ୍ରୀଡ଼ା, ଚିତ୍ର ଓ କଳାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଟଣୀର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ବିଜେପି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ସାଂସଦ ପ୍ରତିନିଧି ସତୀଶ ଅଗ୍ରୱାଲ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଅନନ୍ତ ବେହେରା, ବିକାଶ ପରିଷଦ ସଭାପତି ବିଜୁ ଛୋଟରାୟ, ସମ୍ପାଦକ ସୁଦର୍ଶନ ସୁନ୍ଦରାୟ, ଉତ୍ସବର ଆୟୋଜକ ଋଷି ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଏହା ପ୍ରତ୍ୟେକ ମାସ ତୃତୀୟ ରବିବାରରେ ଆୟୋଜନ କରାଯିବାର ପ୍ରକାଶ ରହିଛି। ଆପଣ ଯେଉଁ ପଥୋତ୍ସବଟା ଆରମ୍ଭ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଆଉ ଲକ୍ଷ୍ୟ କ'ଣ ଅଛି ଆପଣମାନଙ୍କର? ଆଉ ୟାକୁ ଆଗକୁ ଆଉ ପୁରୁଣା କେମିତି ଭଲ କରିପାରିବେ, କେମିତି କ'ଣ? ଶୁଭ ସକାଳ ଆଜ୍ଞା। ଏଇଟା ଦ୍ୱିତୀୟ ଥର ପାଇଁ ଆମେ ଆଜ୍ଞା ପଥ ଉତ୍ସବ ପାଳନ କରୁଛୁ ଜଟଣୀରେ। ଆର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ପ୍ରତିଭା ଆମ ମାନଙ୍କ ଦେହରେ ଲୁଚିକି ରହିଛି, ସେଇଟା କେମିତି ଭାବରେ ଆମେ ଉପସ୍ଥାପନ କରିବା। ଆପଣ କ୍ରୀଡ଼ା କ୍ଷେତ୍ର ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଆପଣ ଯେକୌଣସି କ୍ଷେତ୍ରରେ ନେବେ ଆଜ୍ଞା, ଦେଖିବେ ଦେଖିବେ ଆପଣ ପାଇକ ଆଖଡ଼ା ନିଅନ୍ତୁ, ଦାସକାଠିଆ, ଯେଉଁଗୁଡ଼ିକ ଲୋପ ପାଇଯାଇଛି ଆଜ୍ଞା, ସେଗୁଡ଼ିକ ଯେଉଁ ଓଡ଼ିଶାର ସଂସ୍କୃତି ଅଛି, ସେଗୁଡ଼ିକ କେମିତି ପରିଦର୍ଶନ ହେବ, ଏଇ ମାଧ୍ୟମରେ ଆମେ ଏ ପଥ ଉତ୍ସବଟା କରୁଛୁ। ଆମେ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ମାଧ୍ୟମରେ, ତାଙ୍କ ଚେୟାରମ୍ୟାନସିପ୍ରେ ଆମେ ଏଇଟା ପରିଚାଳନା କରୁଛୁ ସେକେଣ୍ଡ ଟାଇମ୍। ଆପଣ ଦେଖିବେ ଆଜ୍ଞା, ଦୀର୍ଘ ଦିନ ଯାଇ, ଦୀର୍ଘ ମାସ ଯାଏଁ ଏଇଟା ଚାଲିବ ବୋଲି ଆମେ ସମସ୍ତେ ଆମ ପ୍ରସ୍ତୁତି ବୈଠକରେ ମଧ୍ୟ ଆମେ ଏହିସବୁ କଥା ଗୁଡ଼ିକ ଆମେ ଉପଲବ୍ଧ କରୁଛୁ। ଆଉ ନିଶ୍ଚିନ୍ତ ଭାବେ ଆମେ ୟାକୁ ଆହୁରି ଆହୁରି କେମିତି ରଙ୍ଗ ରୂପ ଦେଇକିରି ଆଗକୁ ନେବୁ ବୋଲି ଏଇଟା ଆଶା କରୁଛୁ। ମୁଁ ବିଜୟ କୁମାର ଚଟ୍ଟରାୟ, ବିକାଶ ପରିଷଦର ସଭାପତି। ଆଜି ଏ ଯେଉଁ ପଥ ଉତ୍ସବ ହେଉଛି, ଲୁଲୁ ବଡ଼ଜେନାଙ୍କ ତତ୍ତ୍ୱାବଧାନରେ ଏଇଟା କରାଯାଉଛି। ତାଙ୍କର ଅବଦାନ ଜଟଣୀ ପାଇଁ, ଏଇ ପଥ ଉତ୍ସବ ପାଇଁ ତାଙ୍କର ଅହରହ ଚେଷ୍ଟା ଚାଲିଛି ଏବଂ ଅପରାଜିତା ମ୍ୟାଡ଼ାମଙ୍କର ପଛପଟର ମାନେ ସେ ଯେଉଁ ଛାୟା ରହିଛନ୍ତି, ସେଥିପାଇଁ ତାଙ୍କର ଲାଗିଛି। ସୁଦୀପ୍ତା ବାବୁ ବି ତାଙ୍କର ଲାଗିଛନ୍ତି। ସମସ୍ତଙ୍କର ଅବଦାନ ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଜଟଣୀର କିପରି ବିକଶିତ ହେବ। ଏହି ବିକାଶ ପରିଷଦ ନିଶ୍ଚୟ ଦିନେ ନେଇକି ବିକାଶର ପ୍ରଥମ ପାହାଚରେ ଛିଡ଼ା କରିବା ପାଇଁ ଆମ ସମସ୍ତଙ୍କର ଚେଷ୍ଟା। ଜୟ ହିନ୍ଦ, ଜୟ ଜଗନ୍ନାଥ। ଜଟଣୀ ଦ୍ୱିତୀୟ ପଥ ଉତ୍ସବକୁ ମୁଁ ଡକ୍ଟର ଋଷି ପଟ୍ଟନାୟକ ସ୍ୱାଗତ କରୁଛି। ଆଜି ଆମର ଦ୍ୱିତୀୟ ପଥ ଉତ୍ସବ ବହୁମାତ୍ରାରେ ସଫଳ ହୋଇଛି। ପ୍ରଥମ ପଥ ଉତ୍ସବ ସଫଳତା ପାଇଲା ପରେ ଆମେ ଯେଉଁ ଭାବନା ନେଇଥିଲୁ, ଦ୍ୱିତୀୟ ପଥ ଉତ୍ସବ ସମୟ ବର୍ତ୍ତମାନ 8:30 ହେଇଛି। ତଥାପି ଆମ ପାଖରେ 15,000 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେଣୁ ଆମେ ଭାବୁଛୁ ମିଡ଼ିଆର ଭାଇ ଭଉଣୀମାନେ ଆମ ପାଇଁ ବହୁତ କାମ କରିବେ। ଲୋକମାନଙ୍କୁ ଏଠି ପହଞ୍ଚେଇବା, ଲୋକମାନଙ୍କୁ ଆଣିବା, 100% ଏଠି ପ୍ରସ୍ତୁତ କରୁଛୁ। ପୁଣି ଥରେ ଜଟଣୀବାସୀଙ୍କୁ ଧନ୍ୟବାଦ ଦେବୁ। ଆପଣମାନଙ୍କ ମିଡ଼ିଆର ଜରିଆରେ ତୃତୀୟ ପଥ ଉତ୍ସବ ବ୍ୟୁରୋ ରିପୋର୍ଟ, ଆର୍ଏନ୍ସି ରଜା ନ୍ୟୁଜ୍।